ଶେତ ବୃଷେ ସମାରୋଡ଼ା ଶେତାମ୍ବର ଧରା ସୁଚି ମହାଗୌରୀ ଶୁଭ ଦଧ୍ୟାନ୍ ମହାଦେବ ପ୍ରମୋଦ ଦାମ ମାତା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ ତାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଗୌର ମାଆଙ୍କର ଗୌର ବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖ ଚକ୍ର ଓ କୁନ୍ଦଫୁଲର ଉପମା ଦିଆଯାଏ ତାଙ୍କର ଆୟୁ ଆଠ ବର୍ଷ ବୋଲି ଧରାଯାଏ ଅଷ୍ଟବର୍ଷା ଭବେଦ୍ ଗୌରୀ ତାଙ୍କର ଡାହାଣ ପଟ ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ତ୍ରେସୂଳ ଏବଂ ବା ପଟ ଉପର ହାତରେ ଡମ୍ବରୁ ଓ ତଳ ହାତରେ ବରମୁଦ୍ରା ଶୋଭିତ ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ ପାର୍ବତୀ ରୂପରେ ସେ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରିଥିଲେ ସେ ପ୍ରତିଜ୍ଞା କରିଥିଲେ ଗୋସ୍ୱାମୀ ତୁଲଦାସଙ୍କ ଭାଷାରେ ବି ଭଗବାନ ଶିବଙ୍କୁ ବରଣ କରିବା ପାଇଁ ସେ କଠୋର ସଂକଳ୍ପ କରିଥିଲେ ଜନ୍ମକୋଟି ସେ କଠୋର ତପସ୍ୟା ହେତୁ ତାଙ୍କର ଶରୀର କଳା କାଠ ପଡ଼ିଯାଇଥିଲା ତାଙ୍କର ତପସ୍ୟାରେ ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେତେବେଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଦେଲେ ସେତେବେଳେ ତା ବିଦ୍ୟୁତ୍ ପ୍ରଭାବ ପରି ଅତ୍ୟନ୍ତ କାନ୍ତିମାନ ଓ ଗୌର ହୋଇଗଲା ସେହିଦିନ ତାଙ୍କର ନାମ ହୋଇଗଲା ମହାଗୌରୀ ଦୁର୍ଗା ପୂଜାର ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି ମାଆଙ୍କର ଶକ୍ତି ଅମଘ ଓ ସଦ୍ୟ ଫଳଦାୟୀ ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳମ ସହ ଧୋଇ ଧାଇ ହୋଇଯାଏ ପୂର୍ବ ସଞ୍ଚିତ ପାପ ବି ଖଣ୍ଡନ ହୋଇଯାଏ ଏବଂ ଭବିଷ୍ୟତରେ କେବେ କୌଣସି ପାପ ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ ସେ ସର୍ବୋତ୍ତମ ଭାବେ ପବିତ୍ର ଓ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଯାଆନ୍ତି ମହାଗୌରୀଙ୍କର ଧ୍ୟାନ ସ୍ମରଣ ପୂଜନ ଆରାଧନା ଭକ୍ତମାନଙ୍କ ନିମନ୍ତେ ସର୍ବବିଧ କଲ୍ୟାଣକାରୀ ଅଟେ ଆମକୁ ସର୍ବଦା ତାଙ୍କର ଧ୍ୟାନ କରିବାକୁ ପଡ଼ିବ ତାଙ୍କର କୃପା ହେଲେ ଅଲୌକିକ ସିଦ୍ଧି ପ୍ରାପ୍ତି ହୋଇଯାଏ ମନକୁ ଅନନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଆଙ୍କର ପଦାରବିନ୍ଦକୁ ଧ୍ୟାନ କରିବା ଆବଶ୍ୟକ ସେ ଭକ୍ତମାନଙ୍କର କଷ୍ଟକୁ ଅବଶ୍ୟ ଦୂର କରନ୍ତି ତାଙ୍କର ଉପାସନା କଲେ